ଶରୀରରେ କୋଲେଷ୍ଟ୍ରୋଲର କାମ କ'ଣ, କୋଲେଷ୍ଟ୍ରୋଲ କେମିତି ବଢ଼େ, କୋଲେଷ୍ଟ୍ରୋଲ ବଢ଼ିବାର ଜଟିଳତା, ଶରୀରରେ କୋଲେଷ୍ଟ୍ରୋଲର ମାତ୍ରା ବଢ଼ିଗଲେ କ'ଣ ଅସୁବିଧା ହୋଇପାରେ, କୋଲେଷ୍ଟ୍ରୋଲ ଶରୀର ପାଇଁ ଖରାପ କି, ଏଥର ପ୍ରେସ୍କ୍ରିପ୍ସନରେ କୋଲେଷ୍ଟ୍ରୋଲ ନିୟନ୍ତ୍ରଣ କରିବେ କେମିତି, ପରାମର୍ଶ ଦେବେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ସମୀର ରଞ୍ଜନ ଜେନା। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ହଠାତ୍ ଫିଟ୍ସ ମାରିଲେ କ'ଣ କରିବେ ଜାଣନ୍ତୁ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ଜେନାଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। Presenting sponsor, the right place for healthcare, Spurs Hospital।